ଆସିବା ହାଲ ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି ଋଷି ଶ୍ରୀନା ଦିଶୁଛି ଆଶ୍ରମ ହେଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ କିନ୍ତୁ ଅହଲ୍ୟାକୁ ଦେବି ତପ କରିବାକୁ ଗଲେ ହେ ମାନେ ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ ଆଶ୍ରମରେ ନଥିବା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲା ମନମୁକ୍ତ ଗୁରୁ ପତ୍ନୀ ନଗରୀ ଭିତର ନଷ୍ଟ କଲା ଅହଲ୍ୟା ସଚିତ ଆପଣ କଣ ହେଲା ବୁଝବ ଋଷି ତପସ୍ୟାରୁ ଫେରି ସୁନ୍ଦର ଦେଖିଲା ଅହଲ୍ୟା ଶରୀରରେ ଧ୍ୟାନ ବଳେ ଜାଣିଲେ ସକଳ ପୁରନ୍ଦର ଦେଲେ ଅଭିଷେକ ହୋଇ ମହା କୋଭ ସହସ୍ରାତି ନବୀନ ବାସବ ନିଜ ପତ୍ନୀ ଅହଲ୍ୟାକୁ ହେଲା ଅଭିଷେକ ଥରେ ରହିତ ପାଲଟିଲା ନିଜିବ ପାଶରେ ଏହି ସେହି ଅହଲ୍ୟା ସୁନ୍ଦରୀ ମମ କାହାଣୀ ଚାଲି ଉଠେ ରଙ୍କର ମୋହର କେତେ ଅନୁନୟ ହୋଇ କହିଲା ଅହଲ୍ୟା ନହେଲା ତାଙ୍କର ଏହି ଖଣ୍ଡନ ଯେତିକି ମାତ୍ର କହିଥିଲେ ଜନମିକେ ରାମଚନ୍ଦ୍ର ଦଶରଥ କରେ ତାଙ୍କ ପାଦ ସ୍ପର୍ଶ ନାହିଁ ରହିବ ଜୀବନ ଏହି ସେ ଅହଲ୍ୟା ସୁନ୍ଦରୀ ଗୁରୁଦେବ ଏହି ସେ ଜୀବନ ପ୍ରସର ଗୁରୁଦେବ ଆବିରାମ
गौतम पत्नी अहल्या प्रभु पापा अनेक कारण प्राणधारी पड़ी आज तम पाद स्पर्श पाई पापा जन्म उधरला मत धन्य बाबू तपस्या